Hi friends, welcome to my new vlog। ଆଉ ବହୁତ ଦିନ ପରେ ମୁଁ ବ୍ଲଗିଂଟା କରିଛି, କାରଣ ବାପାଙ୍କର ଯେହେତୁ ବର୍ଷିକିଆ ପାଖେଇ ଆସିଲାଣି ଆଉ ତ ମାତ୍ର 2 ଦିନର ହିଁ କାମ ରହିଲା। ଆଉ ସେଥିପାଇଁକା ବହୁତ ସାରା କାମ ରହିଯାଉଛି, ମାନେ ଲୁଗାପଟା ଧୁଆ ଧୁଇ, ଘର ଦ୍ୱାର ଝଡ଼ାଝଡ଼ି, ଏମିତି ବହୁତ ସାରା କାମ ରହିଯାଉଛି। ଆଉ ସେଥିରେ ପୁଣି ପିଲା କାମ ବୁଝିବାକୁ ପଡ଼ୁଛି, ଘରର ରୋଷେଇବାସ, ଆଉ ଏମିତି ବହୁତ ସାରା କାମ ରହିଛି। ଆଉ ସବୁ କାମ ଦାମ ସାରିକି ତ ଭିଡ଼ିଓ କରିବା ମାନେ ପସିବୁଲ୍ ହେଇପାରୁନି। ଆଉ ତଥାପି କିଛିଟା ଭିଡ଼ିଓ ମୁଁ କରିଛି, ଆଉ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ଲିଜ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ସବୁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିବେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଛାତ ଉପରେ ସବୁ ଲୁଗାପଟା ଶୁଖେଇଲି। ତାପରେ ଶୁଖେଇ ସାରିଲା ପରେ ଏଇଟା ହେଉଛି ଆଉ ଗୋଟେ ଦିନର, ଦେଖିପାରୁଥିବେ। ଆଉ ତାପରେ ଯେଉଁ ଡବା ଡୁବି ସବୁ ରହିଲା, ଯାହା ବି ସବୁ ପରିବା ଝୁଡ଼ି କି ଅନ୍ୟ ସବୁ ଯାହା ସବୁ ରହିଲା, ସେଗୁଡ଼ାକ ବି ସବୁ ଧୁଆ ଧୁଇ ହେଇସାରିଥିଲା। ଆଉ ସବୁ ଆସ୍ତେ ଆସ୍ତେ କାମ ନ ସାରିଲେ ନା, ସବୁ ଗୋଟାଏ ଦିନକୁ ରଖିଲେ ପୁଣି ହଇରାଣ। ସେଥିପାଇଁ ଆସ୍ତେ ଆସ୍ତେ କରିକି ସବୁ କାମ ଦାମ ସାରିବାକୁ ପଡ଼ୁଛି। ଆଉ ଏବେ ମୁଁ ଛାତ ଉପରେ ସବୁ ଶୁଖେଇ ଦେଇଥିଲି, ଏବେ ତାକୁ ସବୁ ତଳେ ନେଇକି ଥୋଇଦେବି, ତାପରେ ପୁଣି ତାକୁ ଘରକୁ ନେବି। ଆଉ ଏବେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତାପରେ ଆସିବ ଘର ଦ୍ୱାର ଝଡ଼ାଝଡ଼ି। ଝଡ଼ାଝଡ଼ି ତ ମାନେ ସବୁ ହେଇସାରିଛି ଅଲରେଡ଼ି। ଏଗୁଡ଼ା ସବୁ ମାନେ ଯାହା ମୋର ସବୁ ଲୁଗାପଟା ଥିଲା, ସେଗୁଡ଼ା ସବୁ କଢ଼ାକଢ଼ି ହେଇକି ଝଡ଼ାଝଡ଼ି ହେଇସାରିଥିଲା। ଆଉ ଖାଲି ତଳ ସେ ସବୁ ଧୁଆ ଧୁଇ ହେଇଗଲା, ସେଗୁଡ଼ା ସବୁ ଧୁଆ ଧୁଇ ହେଇସାରିଲାଣି। ଆଉ ତାପରେ ଦେଖନ୍ତୁ ମୋ ଝିଅର ଭିଡ଼ିଓ। ଆଣୁଛି। ଅଳ୍ପ ଅଳ୍ପ ଆଣେ ଟିକେ। ଏଠି ଦେଖନ୍ତୁ, ମୋ ଝିଅ ଏଠି ପାଣି ବୁହାଉଛି। ଏଠି ସପ୍ଲାଏ ପାଣି ଦେଉଛି। ଆଉ ମଝିରେ ତ ବହୁତ ଦିନ ହେଲେ ବନ୍ଦ କରିଦେଇଥିଲା, 6-7 ମାସ ହେବ। ଏବେ କିନ୍ତୁ ଦେଉଛି, ଠିକ୍ ଆମର କାମ ବେଳକୁ ଦେଇଦେଲା, କାମରେ ଲାଗିଗଲା। ଏ ପାଣି ଗୁଡ଼ା ରଖିଦେଲେ ନା, ଘର ଦ୍ୱାର ଧୁଆଧୁଇ ହେଉ କି ଯାହାର ନିଜର ଲୁଗାପଟା ହେଉ କି ଝର ଘର ଯାହା ବି ସବୁ ହେଉ, ପାଣି ଟିକେ ଏଇନା ଅଧିକ ଦରକାର ଧୀରେ ପଡ଼ୁଛି। ଧୀରେ ପାଣି। ଆଉ କେତେ କୂଅରୁ ପାଣି ଏଠି ଅନେଇଲୁ। କାଢ଼ିକି ଆଣିକି, ମାନେ ବହୁତ କଷ୍ଟ ପଡ଼ିଯାଉଛି କୂଅରୁ ଆଚ୍ଛା ପାଣି ଟିକେ କାମ କାଢ଼ିକି କରେ। ଆଣିକି କାମ କଲା ବେଳକୁ। ସେଥିପାଇଁ ଏ ପାଣି ଗୁଡ଼ା ରଖିଦେଲା ନା, ଟିକେ ହେଲ୍ପ ହେଇଯାଉଛି। ମାନେ ଏତେ ଆଉ ପରିଶ୍ରମ କରିବାକୁ ପଡ଼ୁନି। ଆଡ଼ୁ କାମ ଦାମ କରିକି ପୁଣି କୂଅରୁ ପାଣି ଭିଡ଼ିବାକୁ ବହୁତ ପରିଶ୍ରମ ପଡ଼ୁଛି। ଏଠି ବହୁତ ସବୁ ଆମର ଆରେ ପାଣି ଚାଲୁନୁ ଆଣିକି ଖାଇବୁ। ରଖିଦେଇଛନ୍ତି। ଏଠି ଦେଖନ୍ତୁ, ମୋ ଝିଅ ବି କେତେବେଳକୁ ସିଏ ବି ଖାଇବୁ? ସକାଳଟାରୁ ଲାଗିଯାଇଛି କି ପାଣି ଆଣିକି ବୁହାଉଛି। ଚାଲେ ଆଉ ଖାଇବୁ ସେ ଚାଲେ। କାମ କରିବାକୁ, ମାନେ ପାଣି ସେତିକି ବୁହାଇବାକୁ ପାଣି ହିଁ ଆଣେ। ବହୁତ ଭଲ ପାଉଛି। ନା ବାଡ଼େଇବି ନା ଆଉ କହୁଛି। ଛୋଟିଆ ବାଲ୍ଟିଟାକୁ ଧରି ଆୟା ଦେଇକି ବିଆକୁ କହୁନି, ଏମିତି କାମ କରୁଛି ଇଏ। ନାଇଁ, ଆଉ କେହି ପିଇବେନି, ତମେ ପିଇଦିଅ। ଥାଉ, ହଉ ଥୋଇଦେ, ମୁଁ ପରେ ପିଇବି, ମୁଁ ପରେ ପିଇବି। ମାମା। ବୋଲ। ମୁଁ ତୁ ପିଇବିନି। ତୁ କୋଉ ଗୀତ ବୋଲୁଥିଲୁ, କହିବୁ ତ ଗୋଟେ। ଚଲୁଲେ ବୁଲୁଥିଲି। ହଁ, ପୁରା ବୋଲୁନୁ ଟିକେ। ଚଲୁଲେ ଏଇଟା ବୁଲୁଛି। ହଁ ଯେ, କେନ୍ତା ବୋଲୁଥିଲୁ? ଝୁଲ ରେ ନିତାଇ ଝୁଲ, ତାପରେ? ଦଳ ନାଚ ଦଳ ପରେ ଚଲୁଥିଲି। ହୁଁ, ଭାରି ଖୁସି। କାମୁକା ପିଲାଟା ମୋର, କାମୁକା ପିଲାଟା ନା? ମୁଁ ଚୁନା ଯା। ଛୁନା ଝିଅ। ହଁ, ସେ ଭୂମି ତ ଚବୁନି। ମୁଁ ମୁଁ ନେଇଛି ଦଉଟେ ଭୂମି ନା ପିତଲା ତ ନେଇଦେଲା। ହଁ। ହଁ, ମୁଁ ସେଇଥିପାଇଁ ଦୁଇଟା ମାରିଦେଲି। ଗୋଇଠା ମାରିଦେଲୁ? ହଁ। ଗଞ୍ଜି ବି ଧନ ତୁ ଓଦା କରିଛୁ। ସକାଳଟାରୁ ପାଣି ବୁହାଇ କାହିଁ? ତତେ କିଏ କହୁଛି ପାଣି ବୁହାଇବାକୁ? ଏତେ କାମ କରିକି ସେ କହନ୍ତିନି, ଗଞ୍ଜି ଓଦା କରିକି, ପ୍ୟାଣ୍ଟ ଓଦା କରିକି ସବୁ ଥୋଇ ଦେଇଛି। ସେଇଟା ହବନି ବା, ଏପଟୁ ବନ୍ଧା ହେଇଯାଇଥିଲା, ହବନି। ବନ୍ଧା ହେଇଯାଇଥିଲା ତ ହବନି, ସେଇ ଖୋଲ ହବ। ହଉ ଚାଲେ, ସାର୍ଟ ପ୍ୟାଣ୍ଟ ଖୋଲିଦେ, ଯାଇକି ଚାଲେ, କ'ଣ ଖାଇବୁ।